ପୁରାତନ ବଡ଼ ଖବର ପାଣିପାଗକୁ ନେଇ ପୁଣି ଆସୁଛି ନୂଆ ଅପଡେଟ୍। ବଡ଼ ସୂଚନା, ଜାଡ଼ରେ ଥରୁଛି ଓଡ଼ିଶା, ଆହୁରି ଦୁଇ ଦିନ ଥରାଇବ। ଆଉ ସେପଟେ ସାତରେ ପୁଣି ଏକ ଲଘୁଚାପ ନେଇ ସମ୍ଭାବନା, ରାଜ୍ୟରେ ହୋଇପାରେ ପ୍ରବଳ ବର୍ଷା। କାଲିଠୁ ତିନି ଦିନ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଏପଟେ ଫେବୃଆରୀ ମଧ୍ୟଭାଗରୁ ନିଆଁ ବର୍ଷା, ତାତି ବଢ଼ିବ, ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି, ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହୁଛି ଡିଟେଲ୍ସ ଇନ୍ଫର୍ମେସନ୍ ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ। ତେବେ ଗତ ତିନି ଦିନ ହେବ ସାରା ରାଜ୍ୟରେ ହାଡ଼ଭଙ୍ଗା ଶୀତ ଲାଗି ରହିଛି, ଜାଡ଼ରେ ସାରା ଓଡ଼ିଶା ଥରୁଛି, ଏକୋଇଶ ସହର ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ପ୍ରବଳ ଶୀତ ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ଅନୁଗୁଳରେ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି, ତେଣୁ ଏହି 5ଟି ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ସେହିପରି କନ୍ଧମାଳ ଜିଲ୍ଲାର ଜି ଉଦୟଗିରିରେ ରାତ୍ର ସର୍ବନିମ୍ନ ତାପମାତ୍ରା 5 ଡିଗ୍ରୀ ତଳେ ରହିଥିବା ବେଳେ ଫୁଲବାଣୀରେ 5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ତେବେ 2 ଡିଗ୍ରୀ ସହିତ କୋରାପୁଟ ଜିଲ୍ଲାର ସିମିଲିଗୁଡ଼ା ସବୁଠାରୁ ଥଣ୍ଡା ସହର ଭାବେ ବିବେଚିତ ହୋଇଛି। ପାଣିପାଗ ବିଭାଗ କହିଛି ଯେ ଏପରି ଥଣ୍ଡା ଆହୁରି 2-3 ଦିନ ଲାଗି ରହିବ, ଏପରିକି ରାତ୍ର ତାପମାତ୍ରାରେ 3-5 ଡିଗ୍ରୀ ହ୍ରାସ ପାଇବାର ଯଥେଷ୍ଟ ସମ୍ଭବ ରହିଛି। ତେବେ ମୟୂରଭଞ୍ଜର ଶିମିଳିପାଳ, କୋରାପୁଟର ସିମିଲିଗୁଡ଼ା ଏବଂ କନ୍ଧମାଳର ଦାରିଙ୍ଗବାଡ଼ିର ତୁଷାରପାତ ହେଉଥିବା ସୂଚନା ମିଳିଛି। ଗାଡ଼ିଠାରୁ ଆରମ୍ଭ କରି ଘାସ ପର୍ଯ୍ୟନ୍ତ ସବୁଠି ତୁଷାରପାତ ହୋଇଥିବା ଦେଖିବାକୁ ମିଳୁଛି। ପ୍ରବଳ ଥଣ୍ଡା ହେବାର ସମ୍ଭବ ରହିଥିବାରୁ ରାତିରେ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ବୃଦ୍ଧ ଶିଶୁ ବିନା କାରଣରେ ବାହାରକୁ ନ ଯିବା ପାଇଁ କୁହାଯାଇଛି। ସେହିପରି ଜରୁରୀ ନଥିଲେ ସକାଳୁ ଘରୁ ନ ବାହାରିବା ସହିତ ଶୀତ ବସ୍ତ୍ର ପରିଧାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶୀତ ପାଇଁ ଜନଜୀବନ ଏକ ରକମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ରାତି 8ଟା ପରେ ଦୋକାନ ବଜାର ବନ୍ଦ ସହ ରାସ୍ତାଘାଟ ଶୂନଶାନ ହୋଇପଡ଼ୁଛି। ତେବେ ଆସନ୍ତା 12 ତାରିଖ ପରେ ରାତ୍ର ତାପମାତ୍ରାରେ 2-3 ଡିଗ୍ରୀ ବୃଦ୍ଧି ପାଇବାର ସମ୍ଭବ ଥିବାରୁ ଶୀତର ପ୍ରକୋପ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଉ ସେପଟେ ରାଜ୍ୟକୁ ପୁଣି ଡରାଉଛି ପ୍ରବଳ ବର୍ଷା। ଆଜି କିଛି ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ ଆସନ୍ତାକାଲି ଏବଂ ପରଦିନ ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଆଉ ସେପଟେ ଦିନର ତାପମାତ୍ରା ବୃଦ୍ଧି ପାଉଥିବା ବେଳେ ଆଗକୁ ଆହୁରି ତାତି ବଢ଼ିବ, ଆକାଶରୁ ଖସିବ ନିଆଁ ବର୍ଷା, ଏନେଇ ସତର୍କ କରାଇଲା ପାଣିପାଗ ବିଭାଗ।